ଜଣାଅଛି। ମଞ୍ଚ ଅଙ୍କୁରିତ କରିଥିବା ମୋର ଜ୍ଞାନୀ ବିଚାରକ ମଣ୍ଡଳୀ କିମ୍ବା ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଘନିଷ୍ଠ ପ୍ରଣାମ ଜଣାଉଛି। ମୋର ଦେଶର ଛୋଟ ଛୋଟ ଛାତ୍ରଛାତ୍ରୀ ଭାଇ ଭଉଣୀ ମାନେ, ଆସନ୍ତାକାଲି କ'ଣ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଆସନ୍ତାକାଲି କ'ଣ କିଏ କହିବ? ହଁ, ଠିକ କଥା କହିଛନ୍ତି। ଆସନ୍ତାକାଲି ହେଉଛି ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 80ତମ ସ୍ୱାଧୀନତା ଦିବସ। 1947 ମସିହାରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଦୀର୍ଘ 200 ବର୍ଷ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ବାଜି ରାଉତ ଏପରି ଅନେକ ବୀରପୁତ୍ରମାନେ ନିଜକୁ ଶହୀଦ କରି କେତେ ଦୁଃଖ ଯାତନା ସହି ଆମ ଦେଶକୁ ସ୍ୱାଧୀନ ଜଣାଇଥିଲେ। ଆମ ଦେଶ ସ୍ୱାଧୀନ ପାଇଛି ସତ, ହେଲେ ଆମକୁ ଏବେ ବି ପରାଧୀନ ହେଲା ଭଳି ଲାଗୁଛି। ମୋର କହିବାର ଉଦ୍ଦେଶ୍ୟ କିଛି ଅଲଗା। କ'ଣ ପାଇଁ ନା ଏବେକା ସମୟରେ ଜଣେ ନାରୀ 10ଟା ପରେ ଘରୁ ବାହାରି ପାରୁନି। 10ଟା ପରର କଥା ଛାଡ଼ନ୍ତୁ, ଗୋଟେ ପରେ ବି ଜଣେ ନାରୀ ଘରୁ ବାହାରି ପାରୁନି। ସେ ଯେବେ ଘରୁ ବାହାରୁଛି ତାକୁ କେତେ କଥା କହୁଛନ୍ତି, କେତେ ଲୋକ ତା ଉପରେ ଆଙ୍ଗୁଳି ଦେଇକି କଥା ହଉଛନ୍ତି। କ'ଣ ଏଇଟା ତା ପାଇଁ ସ୍ୱାଧୀନତା? ଗୋଟେ ଛୋଟ ପିଲାଟିଏ ରାସ୍ତାରେ ଏକା ଚାଲି ପାରୁନି। ସେ ଯେବେ ଏକା ଚାଲୁଛି, କିଏ ତାକୁ ଚକୋଲେଟ ବିସ୍କୁଟ ଦେଇ ତାକୁ ଟେକି ନେଇ ତାକୁ ମାରି ଫିଙ୍ଗି ଦଉଛି, ତ କିଏ ତାକୁ ବଳାତ୍କାର କରୁଛି। କ'ଣ ଏଇଟା ତା ପାଇଁ ସ୍ୱାଧୀନତା? ଜଣେ ବାପା ବର୍ଷା ଖରା ସହି ନିଜ ଦେହକୁ ମାରି ରୋଜଗାର କରି 2 ପଇସା ଆଣନ୍ତି, ଯେମିତି ତାଙ୍କ ପୁଅ ପାଠ ପଢ଼ି ଖଣ୍ଡେ ଭବିଷ୍ୟତରେ ଭଲ ଚାକିରି ଖଣ୍ଡେ କରି ତାଙ୍କ ଦାୟିତ୍ୱ ନେଉ। ସେ ଯେବେ ବଡ଼ ହୋଇ ତାଙ୍କ ଘରୁ କାଢ଼ି ଦଉଛି, ତାଙ୍କୁ ବହୁତ କଷ୍ଟ ହଉଛି, ବାପାଙ୍କୁ ବହୁତ କଷ୍ଟ ହଉଛି। କ'ଣ ସେଇଟା ତାଙ୍କ ପାଇଁ ସ୍ୱାଧୀନତା? ଆଉ ସେଇ ପୁଅ ଯୋଉ କହୁଛି ତୁମେ ଆମ ପାଇଁ କ'ଣ କରିଛ, କି କଷ୍ଟ କରିଛ, ତାଙ୍କ ବାପା ମା କ'ଣ ତାଙ୍କ ପାଇଁ କିଛି କଷ୍ଟ ଦୁଃଖ ଯାତନା କରିନାହାନ୍ତି? କ'ଣ ତାଙ୍କ ପାଇଁ ଏଇଟା ସ୍ୱାଧୀନତା? ନାଇଁ, ତାହାକୁ ଆମେ ସ୍ୱାଧୀନତା ବୋଲି କହିବା ନାହିଁ। ସ୍ୱାଧୀନତା ତାହାକୁ କୁହାଯିବ ଯେବେ ଗୋଟେ ନାରୀ 10ଟା ପରେ ନିଜ ସ୍ୱଇଚ୍ଛାରେ ଘରୁ ବାହାରି ପାରିବ। ଗୋଟେ ଛୋଟ ପିଲାଟିଏ ରାସ୍ତାରେ ଖୁସି ଖୁସିରେ ଏକା ଚାଲିପାରିବ। ସେଇ ବାପା ମାଆଙ୍କ ଦାୟିତ୍ୱ ଯେମିତି ସେଇ ପୁଅ ନେବ ଓ କହିବ, ବାପା ମା ତୁମେ ଆମ ପାଇଁ ବହୁତ କିଛି କଷ୍ଟ କରିଛ, ବହୁତ ଦୁଃଖ ଯାତନା ସହିଛ, ତେବେ ଆମେ ତାହାକୁ ସ୍ୱାଧୀନ ବୋଲି କହିବା। ମୋ କଥାରେ କିଛି ଯଦି ଭୁଲ କିମ୍ବା ତ୍ରୁଟି ରହିଥାଏ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ, ଜୟ ଭାରତ।